ସାରା ରାଜ୍ୟରେ ଚାଲିଛି ମାଆଙ୍କ ଦୁର୍ଗା ପୂଜା। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମାଆ। ଅନ୍ୟପଟରେ ଧର୍ମଗଡ଼ର ଚାରୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମାଆ। ସେଥିମଧ୍ୟରୁ ବସ୍ତିପଡ଼ାର ପୂଜା ମଣ୍ଡପ ହେଉଛି ଅନ୍ୟତମ, କାରଣ ଏଠାକାର ବସ୍ତିବାସିନ୍ଦାଙ୍କ ମାଆ ପ୍ରତି ବେଶ ଭକ୍ତିଭାବ ରହିଥାଏ। ସେଥିପାଇଁ ତ ନିଜ କାମ ଛାଡ଼ି ଲାଗି ପଡ଼ିଛନ୍ତି ମାଆଙ୍କ ଭକ୍ତିରେ। କିଏ ଭଜନ କରି ଭକ୍ତିଭାବ କରିଥାନ୍ତି ତ କିଏ ଫୁଲମାଳ ଦେଇ, ହେଲେ ଏଠି ପ୍ରାୟ ପୂଜା ଆରମ୍ଭର ମାସେ ପୂର୍ବରୁ ଅଭ୍ୟାସ କରିଥାନ୍ତି। ପରେ ସକାଳ ସନ୍ଧ୍ୟା ଆଳତୀ ସମୟରେ ଘଣ୍ଟ ବାଦ୍ୟ ପରିବେଷଣ କରିଥାନ୍ତି। ନିଜ ପଇସାରେ ସେମାନେ ଘଣ୍ଟ କିଣି ଡ୍ରେସ୍ କୋଡ୍ ମଧ୍ୟ ପରିଧାନ କରିଥାନ୍ତି। ପୂଜା ଆରମ୍ଭରୁ ଶେଷ ଯାଏଁ 9 ଦିନ ଧରି ସମୟ ହୋଇଗଲେ ଯିଏ ଯେଉଁଠି ଥାଆନ୍ତି ନା କାହିଁ ନାହିଁ ଆସନ୍ତି ପୂଜା ସମ୍ମୁଖକୁ। ନିଜ କଳା ଦେଖାଇଥାନ୍ତି, ଯେମିତି ନିର୍ଭୁଲ ଭାବରେ ନିଜ କଳା ପ୍ରସ୍ତୁତ କରିଥାନ୍ତି ଲାଗୁଥାଏ, ଯେମିତି କୋଉ ବାହାରୁ ଆସୁଛନ୍ତି ଏହି ଘଣ୍ଟ ଦଳ। ଦେଖେଣାହାରି ମଧ୍ୟ ବେଶ ମଜା ଉଠାଇଥାନ୍ତି ଘଣ୍ଟ ବାଦ୍ୟର, କମ୍ପି ଉଠେ ପୁରା ପରିବେଶ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଡୁମାଣି ଟିଭି।